ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ ବଟନକୁ ଦବାନ୍ତୁ ଏବଂ ନୋଟିଫିକେସନ ବଟନକୁ ଦବାନ୍ତୁ। नमस्ते समलपुर और हम लोग का उड़ीसा का वासी नमस्ते। मैं कुछ बोलना नहीं चाहता हूँ, बस आप देखिए मैं क्या किया हूँ कि हम लोग का जो म्यूजिक डायरेक्टर क्या किए हैं, मैं तो बोलने से नहीं होगा। आप लोग देखिए उसको सुनिए एक बार, और गाना जो ऑडियो है वो तो कम से कम बहुत गिर गया अभी तक, रिजल्ट हम लोग इतना है तो उसको मैं बेहतर करने का कोशिश किया हूँ। मैं जितना मेहनत उस पर हम लोग का पूरा टीम किया है, मैं टीम के लिए पूरा अपने वैसे काम हुआ है। मैं अकेले तो किया नहीं हूँ, ठीक है। मैं आगे जितना लोग किया था इसमें बहुत ज़्यादा मेहनत किया हूँ और आगे भी ऐसे करते रहूँगा। बाकी आप लोग का आशीर्वाद और प्यार हम लोग का साथ रहने चाहिए। नमस्ते। ଷ୍ଟାର୍ଟିଂରେ ବହୁତ ନର୍ଭସ୍ ଲାଗୁଥିଲା, ବାକି ତାର୍ ପରେ ଫ୍ୟାମିଲିୟର ହେଇଗଲୁ। ଏବେ ବହୁତ ଭଲ କିରି ହେଇଛେ, ଭିଡ଼ିଓଟା ବି ଆଉ ଗୀତ ବି ବହୁତ ଭଲ ଅଛେ, ଡିଫରେଣ୍ଟ କମ୍ପୋଜିସନ୍ ହେଇଛେ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ଏଇଟା ଆମେ ଆଶା କରୁଛୁ। ଏ ଭିଡ଼ିଓକେ ନିର୍ଦ୍ଦେଶନା ଦେଇଛନ୍ ବିଜୟ ନନ୍ଦ ରାଉରକେଲାର, ଆପଣମାନେ ତ ଜାଣିଥିବେ ବହୁତ ବଢ଼ିଆ ହେଇଛେ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଆମର ସଙ୍ଗ ଭଲ ଲାଗ୍ଲା ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରବେ ଆଉ ସେୟାର କରବେ, ଯେତିକି ହେବା ଏଇଟାକେ ସେୟାର କରବେ। ଆଉ ମୋର ତ ପୁରାପୁରି ଆଶା ଅଛେ ଯେ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗ୍ବା। ଆଉ ଯଦି ଆମକୁ ଭଲ ରେସ୍ପନ୍ସ ମିଳିଲା, ଆପଣଙ୍କୁ ଯଦି ବେଶୀ ଭଲ ଲାଗ୍ଲା ବେଲେ ଫଟାଫଟ ଆପଣମାନଙ୍କର ଲାଗି ଆଉ ଗୋଟେ ପ୍ରୋଜେକ୍ଟ ନେଇକିରି ଆମୁ, ଯେନ୍ଟାକି ଆପଣମାନଙ୍କର ଦିଲ ଜିତି ନେବା ଆଉ ଭଲ ଲାଗ୍ବା। ସୋ ଥ୍ୟାଙ୍କ ୟୁ, ଆମର ଭିଡ଼ିଓଜ୍ ଦେଖ୍ବେ, ଆମକୁ ଲାଇକ୍ କରବେ, ସେୟାର କରବେ। ଆମର ତରଫରୁ ନମସ୍କାର। ଦର୍ଶକ ବନ୍ଧୁ ଜୁହାର, ଆପଣମାନେ ମୋତେ ଜାଣିଥିବେ ମୁଁ ମଙ୍ଗଲ ତାଣ୍ଡି। ଆଉ ହାଇତୋର ନୈନାର ବହୁତ ରେସ୍ପନ୍ସ, ବହୁତ ଭଲ ରେସ୍ପନ୍ସ ହେଲା ପରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ଗୋଟେ ପ୍ରକାର ମୁଇଁ ରିଟାୟାର୍ଡ଼ ନେଇଯାଇଥିଲି, କିନ୍ତୁ ଆଜି ସମୟ ଆସିଛେ ଆଉ ଥରେ ନୂଆ ଗୀତଟି କର୍ବାର୍ ଲାଗି। ଆଉ ସେ ନୂଆ ଗୀତଟା ହେଇଛେ ସ୍ୱାଗ ସିଷ୍ଟର ସମ୍ବଲପୁରିଆ ବେବି। ଆଉ ଏଇ ଗୀତରେ ମୋର ସ୍ୱାଗ ସିଷ୍ଟର ମୋର ଝିଅମାନଙ୍କୁ ଡେବ୍ୟୁ କରାହଉଛେ। ଆଉ ମୁଇଁ ଏଥିରେ ଚେଷ୍ଟା କରିଛେ ଗୋଟେ ନୂଆ ଟେଷ୍ଟ ଆପଣମାନଙ୍କୁ ଦେବାଲେ। ଗୀତଟା ବହୁତ ସୁନ୍ଦର ଭାବେ ଡିଫରେଣ୍ଟ କମ୍ପୋଜ୍ କରାହେଇଛେ, ଆଉ ଆଶା କରୁଛୁ ଆପଣମାନେ ଶୁଣିବେ ଆଉ ପସନ୍ଦ କରିବେ। ଆଉ ଆପଣମାନଙ୍କୁ ପୁଣି ଥରେ ମୁଁ କହିବି ଯେ ଏଇ ଗୀତକେ ଆପଣମାନେ ଶୁଣିବେ, ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ବେଲେ ନିହାତି ବହୁତ ସର୍ଟଲି ଆମେ ଆଉ ଗୋଟେ ନୂଆ ଗୀତଟେ ଆପଣମାନଙ୍କୁ ଉପସ୍ଥାପନା କରିବୁ। ଧନ୍ୟବାଦ। ହ୍ୟାଲୋ ଗାଇସ୍, ମୋ ନାଁ ଶ୍ରୀକାନ୍ତ, ମୁଁ କ୍ୟାମେରାମ୍ୟାନ୍, ମୁଁ ଫଟୋଗ୍ରାଫି ସୁଟ୍ କରେ। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଗୋଟେ ସମ୍ବଲପୁରୀ ଆଲବମ୍ ମୋତେ ମିଳିଛି, ମୋତେ ବହୁତ ଭଲ ଲାଗିଲା ସେ ଗୀତ। ମୁଁ ସେ ଗୀତକୁ ଶୁଣିକି ହିଁ ମୋତେ ବହୁତ ପସନ୍ଦ ଲାଗିଲା ଯେ ମୁଁ ତାକୁ ସୁଟ୍ କରିଛି।
से गीतर बहुत मेहनत हो गीत को दुईटा झील गई जेकि स्वाग सिस्टर कोरियोग्राफी करोग्राफी आमर शाइनिंग एकेडमी सर आर पाने समस्त मो सा अच्छा मतलब बहुत भल लगे से गीतर मुझे भिडियो सुटिंग कर बहुत पसंद लगे आपण मन को बहुत पसंद लगे आप थे देखु आ लाइक आयर करूँ मुझे कहना चाहिए।